ଶିଶୁବେଦ ପଚାରିବେ ଲୋ ବଉଳ ଅନନ୍ତ ପରୀକ୍ଷା ଜାଣ ଏ ସାର କଥା ଗୋଟି ଯେହୁ କହିଦେବ କୂଳକୁ ହେବ ବିହନ। କୂଳକୁ ଆପଣମାନେ ବିହନ ହେବେ କେମିତି ନା ସତ୍ୟରେ ନ୍ୟାୟରେ ଧର୍ମରେ ବିଚାରରେ ସବୁଥିରେ ଯଦି ଆପଣ ଠିକ୍ ଭାବରେ ଥିବେ ତାହେଲେ ସେ ତୁମକୁ ବିହନ କରିକି ରଖିବ। ତେଣୁ ପ୍ରଭୁ ଦେଖୁଛନ୍ତି ମୋର ବର୍ତ୍ତମାନ ବିଲ ସବୁଯାକ ବାଳୁଙ୍ଗା ହୋଇଗଲାଣି। ମହାପୁରୁଷ ଲେଖିଲେ କହିଲେ ବାଳୁଙ୍ଗା ବେଉସା ହୋଇବ ପୃଥିବୀ ଧାରା ପାଲଟାଇ କରିବେ ରତି ପଳାଇ ଯିବାକୁ ନଥିବ ବାଟ ସ୍ଥାନେ ଥିଲେଟି ପଡ଼ିବ ସଙ୍କଟ ଫାଲଟା ମରା ଦିଶିବ ସୁନ୍ଦର ବେକରେ ନଥିବ ମାଳିକା ହାର ଗ୍ରାମେ ଗ୍ରାମେ ଛେଳି ହୋଇବେ ହଣା ଦେଖିଦେବା ଦେବୀ ହୋଇବେ ବଣା ହିନ୍ଦୁ ବେଶ ଛାଡ଼ି ଯବନ ବେଶ ଏଥକୁ ଅଚ୍ୟୁତ କରିବ କିସ। ମହାପୁରୁଷ କହୁଛନ୍ତି ବାଳୁଙ୍ଗା ବେଉସା ହେବ, ଭଗବାନ ନିଜେ ବାଳୁଙ୍ଗା ହେଇଯାଇଛି ପୃଥିବୀ ତାକୁ ବେଉସା କରିବେ, ଏମାନଙ୍କୁ ସବୁ ମାରିଦେବେ।